ହେଇ ତୋ ବୋଉ କହିଥିଲି ଗୋଟା ଶୁଖୁଆ ଦବ ବୋଲି ଆରେ ଇଏ କଣ କଲା ମତେ ଦେଇଛି। ଆରେ ଆମ ଘରେ ଶୁଖୁଆ ଶୁଖିନି କଞ୍ଚା ଅଛି। ତମେ କଣ ଆଣିଛ? ମୁଁ ଆମ୍ବୁଲ ଆଣିଛି। ଆମ୍ବୁଲ ଏବେ ମତେ ଟିକେ ଦଉନ। ନିଅ। मन में लड्डू फूटा। ଆରେ ସାଙ୍ଗ ଆଗ ଭିଡିଓରେ ଆମ୍ବୁଲା ଖାଇଥିଲୁ ଆମ ପାଟିରୁ ନାଳ ନାଳ ବଇଥିଲା ଏ ଭିଡିଓରେ ଆମ୍ବୁଲା ଖାଉଛୁ ଆମ ଟିକେ ଚାଟିମୁ। ଆମ୍ବୁଲ କେବଳ ମୋର। ହିଡ଼ରେ ବସି ଆମ୍ବୁଲ ଚାଟି ତାକୁ ମୁଁ ଦେଖେ ଖଟା ଲାଗେ ରେ। ଜଲ୍ଦି ଖାଇକି ମତେ ଦେ ରେ ପାଟିରୁ କାଇଁ ନାଳ ଗଡେ ରେ ଜଲ୍ଦି ଦେ ରେ। ଖାଇ ସାରିକି ଜଲ୍ଦି ଆସରେ ବିଲରେ ପଶି ଧାନ କାଟରେ ଜଲ୍ଦି ଖାଇକି ଜଲ୍ଦି ଆସ। ଆମ୍ବୁଲ ଚଟା ଚୁଟି ଘରେ ଚଟା ଚୁଟି ହବ।